ଗଛରେ ଭର୍ତ୍ତି କଲରା, ପୋଟଳ ଉତ୍ପାଦନ ବି କିଛି କମ୍ ନୁହେଁ। ହସୁଛି ସବୁଜ ଫସଲ। ଇଏ ହେଉଛି ଝାରସୁଗୁଡ଼ା ଲଖନପୁର ବ୍ଲକ ବଡ଼ଧରା ଗାଁର ବିମଲ ଖମାରୀଙ୍କ କ୍ଷେତ। ଜମିର ଏ ଭରପୁର ଫସଲ ପଛରେ ବିମଲଙ୍କ ପରିଶ୍ରମ ସହ ଆଉ ଯେଉଁ ଗୋଟିଏ ବଡ଼ କାରଣ ରହିଛି, ତାହା ହେଲା ଡ୍ରିପ୍ ଇରିଗେସନ ବା ବୁନ୍ଦା ଜଳସେଚନ। ତ ଆମର ଯେନ୍ ଅଛେ ଝାରସୁଗୁଡ଼ା ହର୍ଟିକଲଚର ଡିପାର୍ଟମେଣ୍ଟ, ଉଦ୍ୟାନ ବିଭାଗ, ତାଙ୍କ ସହିତ ଯୋଗାଯୋଗ କଲି ପହଲା ବୁନ୍ଦା ଜଳସେଚନ କରବା, ଡ୍ରିପ୍ ଇରିଗେସନ କରବାର୍ ଲାଗି। ସେମାନେ ସବୁ ବତାଲେ ସ୍କିମ୍ଟା କାଣା କାଣା କରବାରେ, କେନ୍ତା କରବାର। ଏଟା ସେ ହିସାବରେ କରିକିରି ମୁଁ ଇଏ କଲି। ତାପରେ ଏଇଟା କଲରା ଚାଷ କଲି ମୁଇଁ 60 ଡିସମିଲ ଜାଗାରେ। ଏଇଟା ଯେତେବେଳେ ଆମର ଡ୍ରିପ୍ ଇରିଗେସନ କଲେ କଥା ଲାଗଲି, ମୋର ଟୋଟାଲ ବିଲ୍ ହେଇଥିଲା 95,000 ପାଖାପାଖି ମୋର ବିଲ୍ ହେଇଥିଲା। ସେଠୁ ମୋତେ 75% ସବସିଡି ମିଳିଥିଲା। ପିଲାବେଳେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରୁଥିଲେ ବିମଲ। ଯୁକ୍ତ ଦୁଇ ଯାଏଁ ପାଠ ପଢ଼ିଛନ୍ତି। ଆଉ ଆଗକୁ ପାଠ ନ ପଢ଼ି ଚାଷ କାମରେ ମନ ଦେଲେ। ଝାରସୁଗୁଡ଼ା ଉଦ୍ୟାନ ବିଭାଗର ପରାମର୍ଶ କ୍ରମେ ନିଜ ଗଭୀର ନଳକୂପରୁ କରାଇଲେ ବୁନ୍ଦା ଜଳସେଚନର ବ୍ୟବସ୍ଥା। ଏବେ 60 ଡିସମିଲ ଜମିରେ ବିମଲ କରୁଛନ୍ତି କମଳା ଚାଷ। ଚଳିତ ବର୍ଷ ଏଯାଏଁ 80,000 ଟଙ୍କାର ଫସଲ ବିକ୍ରି କଲେଣି। ଡ୍ରିପ୍ ଇରିଗେସନ ଫଳରେ କମ୍ ପାଣି ଖର୍ଚ୍ଚ ହେଉଛି। ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ଖୋଳାଇବା ପାଇଁ ରାଜ୍ୟ ସରକାର ରିହାତି ଦେଉଥିବା ବେଳେ ଉଦ୍ୟାନ ବିଭାଗ ପକ୍ଷରୁ ବୁନ୍ଦା ଜଳସେଚନ ପ୍ରକଳ୍ପ ପାଇଁ ଚାଷୀଙ୍କୁ ମିଳୁଛି 75% ସବସିଡି, ଯାହାର ଲାଭ ଉଠାଇଛନ୍ତି ବିମଳ। ଏହା ପାଇଁ ଆମର ଉଦ୍ୟାନ ବିଭାଗ ତରଫରୁ ଆମେ ହର ସମ୍ଭବ ତାକୁ ଆମେ ଚେଷ୍ଟା କରୁଛୁ କି ସବୁ ପ୍ରକାରର ତାଙ୍କୁ ସାହାଯ୍ୟ ଦେବା ପାଇଁ। ଏହା ପାଇଁ ଚାଷୀମାନଙ୍କୁ ମଧ୍ୟ ଆମ ରାଜ୍ୟ ବାହାରେ ତାଲିମ ପାଇଁ ପଠା ହେଉଛି। ଏବେ ସବୁଠି ଜଳସଙ୍କଟ ଦେଖାଦେଉଥିବା ବେଳେ ବୁନ୍ଦା ଜଳସେଚନ ବ୍ୟବସ୍ଥା ଉଭୟ ଚାଷୀ ଓ ପରିବେଶ ପାଇଁ ମଙ୍ଗଳମୟ। ବିମଲଙ୍କ ଭଳି ଝାରସୁଗୁଡ଼ା ଜିଲ୍ଲାର 100ରୁ ଅଧିକ ଚାଷୀ ଏହି ପଦ୍ଧତିର ବ୍ୟବହାର କରି ହେଉଛନ୍ତି ଲାଭବାନ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।